ମୁଁ ବର୍ତ୍ତମାନ ସମସ୍ତ ଏ କାକଟପୁର ଆଉ ଅସ୍ତରଙ୍ଗର ଅଧିବାସୀମାନଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ରାଷ୍ଟ୍ରୀୟ ନବବର୍ଷର ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଦେଖନ୍ତୁ ବାସ୍ତବିକ ଆଜିର ଦିନରେ ଏଇ ବ୍ରହ୍ମାଙ୍କର କାଳଗଣନା ଆରମ୍ଭ ହୋଇଥିଲା, ଆଜିର ଦିନରେ ସୃଷ୍ଟିର ଆରମ୍ଭ ହୋଇଥିଲା। ଭଗବାନ ପରମେଶ୍ୱର ପରମ ପିତାଙ୍କର ଆଜିର ଦିନରେ ତାଙ୍କର ନାଭି କମଳରୁ ସ୍ୱୟଂ ଏ ସୃଷ୍ଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ତ ଆଜିର ଦିନରେ ଆମର ବ୍ରହ୍ମର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟସଭାରେ ପ୍ରତିଷ୍ଠା ହୋଇଥିଲା। ଆଜିର ଦିନରେ ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରିଥିଲେ। ଆଜିର ଦିନରେ ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହୋଇଥିଲା। ତ ସେଇଥିପାଇଁ ଆଜିର ଦିନକୁ ମନେ ରଖିବା ପାଇଁ ବିଜୟ ଉତ୍ସବ ହିସାବରେ ଶକ ହୁଣ ତାତାରକୁ ହତ୍ୟା କରି ନିପାତ କରିଥିଲେ ଶାଳୀବାହନ। ଆଜିର ଦିନରେ ଶାଳୀବାହନ ଆମର ଏଇ ଭାରତବର୍ଷରେ ଏଇ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଆଜିର ଦିନକୁ ସେଇଥିପାଇଁ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ମନେ ରଖିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଜି ଏ ଯେଉଁ ନବବର୍ଷକୁ ପାଳନ କରୁଛି। ବନ୍ଦେ ମାତରମ୍ ଭାରତ ମାତା କି ଜୟ। ଜୟ ଶ୍ରୀ ରାମ। ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ, ଏବଂ ସେଇ ଦୁର୍ଲଭ ମନୁଷ୍ୟ ଜନ୍ମ ଯଦି ଭାରତବର୍ଷରେ କିଏ ଜନ୍ମ ହୋଇଥାଏ ତାହେଲେ ତା'ଠାରୁ ବଳି ବଡ଼ ପୁଣ୍ୟବାନ ମଣିଷ ଏ ଦୁନିଆରେ କେହି ନାହିଁ। ଆମେ ସବୁ ଭାରତବାସୀ, ଆମେ ସବୁ ହିନ୍ଦୁ ଧର୍ମାବଲମ୍ବୀ, କାଳକ୍ରମେ ପାଶ୍ଚାତ୍ୟ ସଭ୍ୟତାର ଅନୁବର୍ତ୍ତୀ ହୋଇ ଆମେ ଧୀରେ ଧୀରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମର ସମସ୍ତ ପୂର୍ବ ପରମ୍ପରାକୁ ଆମେ ଭୁଲି ବସିଛୁ। ସେଥିପାଇଁ ସଂସ୍କୃତି ସୁରକ୍ଷା ସମିତି ଅସ୍ତରଙ୍ଗ ଆଜି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରି ଆଜି 5124ତମ ହିନ୍ଦୁ ରାଷ୍ଟ୍ରୀୟ ନବଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆମ ସଂସ୍କୃତିକୁ ମନେ ପକାଇ ପୁଣି ଆମେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଛୁ। ଆମର ଚଳିତ 5124 ଅର୍ଥାତ୍ ଏ କଳିଯୁଗର ଅତୀତ ହେଲାଣି, ମାତ୍ର 5124 ବର୍ଷ ହେଲା। ଏବଂ ସେହି ସମୟରୁ ଯେତେବେଳେ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ହୋଇଥିଲା ଆଜିର ଜୀବନ ଦିନରେ ହୋଇଥିଲା। ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଯେ ମା' ଜଗତଜନନୀ ଅମ୍ବିକା ଦୁର୍ଗା ଦେବୀଙ୍କର ଶାରଦୀୟ ଯେମିତି ସେମିତି ମଧୁପାର୍ବଣ ପର୍ବ ପାଳନ କରାଯାଏ। ଏହି ମଧୁପାର୍ବଣ ପର୍ବର ଆଦ୍ୟ ଦିବସ ହେଉଛି ମା' ଜଗଦମ୍ବାଙ୍କର ନବରାତ୍ର ପ୍ରଥମ ଦିବସ। ତେଣୁ ସୃଷ୍ଟିର ଆଦ୍ୟ ଦିବସ ଅର୍ଥାତ୍ ଏହାକୁ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଆମର କାକଟପୁର ଅସ୍ତରଙ୍ଗ ଅଞ୍ଚଳ ସମସ୍ତ ସନାତନୀ ଭାଇମାନେ ଏଥିରେ ସହଯୋଗ କରିଛନ୍ତି। ଆମର ସୋମେଶ୍ୱରଙ୍କ ନିକଟରୁ ଆରମ୍ଭ ହୋଇ ପଥରପକା, ବଡ଼ଗଣ, ମହାଦ୍ୱସ୍ତ ଏହି ମଙ୍ଗଳା ମନ୍ଦିର ପାଖରେ ଏକ ବିଶେଷ ସେଠି କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯିବ ପଥରପକା, ପଥରପକା ଦେଇ ମହାଦ୍ୱସ୍ତ, ମହାଦ୍ୱସ୍ତ ଯିଏ ଫକୀର ସାହି, ଫକୀର ସାହିରେ ସୁଆଖ୍ୟା ଶାସନ, ସୁଆସାକ୍ଷା ଦେଇ ବଦଳା ଦେଇକରି ଆମର ବ୍ଲକ ଛକ ଆସିବେ। ବ୍ଲକ ଛକ ପରଠାରୁ ଆମର କାଳୁ ଭାଇ, ବୁଢା ଭାଇ କାର୍ଯ୍ୟକ୍ରମ ସବୁ ଜଣାଇବେ। ବାଇଜୁରାମ ଆଇଏଏସ୍ ଏକାଡେମୀ ଏକ୍ସାଇଟିଂ ଅଫର୍ ଅନ୍ ଦିସ୍ ଉତ୍କଳ ଦିବସ। ସ୍କଲାରସିପ୍ ଟେଷ୍ଟ ଫର୍ ଆଇଏଏସ୍ ଆଣ୍ଡ ଓଏଏସ୍ କୋଚିଂ, ଆନ୍ ଆଟ୍ରାକ୍ଟିଭ୍ ଡିସ୍କାଉଣ୍ଟ ଅଫ୍ 60% ଅଫ୍। ରେଜିଷ୍ଟର ନାଓ।